ନୂଆ ଗାଇଡ଼ଲାଇନ୍ରେ ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟ ଆମ ସଚିବଙ୍କୁ ଅନୁରୋଧ, ଚିଫ୍ ସଚିବଙ୍କୁ, ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଯାଜପୁର, ପୁରୀ କଡ଼ାକଡ଼ି ରଖାଯାଉ, କଡ଼ାକଡ଼ି ରଖାଯାଉ। ଏଠି ରୋଗୀ ବଢ଼ିଛନ୍ତି, 25ଟା ଜିଲ୍ଲାରେ କମିଛନ୍ତି, ଏଇ 5ଟା ଜିଲ୍ଲାରେ COVID-19 କରୋନା ବଢ଼ିଛି, କଡ଼ାକଡ଼ି କରାଯାଉ। ଏବଂ ଏ ମାର୍କେଟ ଆଠଟା ପର୍ଯ୍ୟନ୍ତ ଖୋଲି ଦିଆଯାଉ, ବସ୍ ଖୋଲି ଦିଆଯାଉ, LP, UP, ME, ହାଇସ୍କୁଲ, କଲେଜ ଖୋଲି ଦିଆଯାଉ, ସିନେମା ହଲ୍ ଖୋଲି ଦିଆଯାଉ, ମଲ୍ ଖୋଲି ଦିଆଯାଉ, ଟ୍ୟାକ୍ସି ଚାଲୁ, ବସ୍ ଚାଲୁ, ଅଟୋ ଚାଲୁ, ବଜାର ଖୋଲି ଦିଅ, ଜନସାଧାରଣ ଫ୍ରିଡମ୍ ପାଆନ୍ତୁ। 1.5 ବର୍ଷ ହେଲା ମରିଗଲେ, ରୋଜଗାର ନାହିଁ, ହାହାକାର, ଭୟଙ୍କର ପରିସ୍ଥିତି ଗରିବ ଲୋକଙ୍କର, ତେଣୁ ସବୁ ଖୋଲି ଦିଅ, କିନ୍ତୁ ମାର୍କେଟ ଆଠଟା ପର୍ଯ୍ୟନ୍ତ ରଖ, ଆଉ COVID-19 କଡ଼ାକଡ଼ି କର, ଏ ରୋଗ ନ କମିଲା ପର୍ଯ୍ୟନ୍ତ ଏ 5ଟା ଜିଲ୍ଲା କଡ଼ାକଡ଼ି ହଉ। କଡ଼ାକଡ଼ି ପାଳନ କରିବେ, ଇଆଡ଼େ ଖୋଲିବେ, ବିହାରରୁ ହେବ, ସାରା ଇଣ୍ଡିଆ ଖୋଲିଗଲା, ସାରା ପୃଥିବୀ ଖୋଲିଗଲା, ଆମେରିକା ଖୋଲିଲା, ଲଣ୍ଡନ, ପ୍ୟାରିସ୍, ଯେଉଁଗୁଡ଼ାକ ବ୍ରାଜିଲ ବେଶୀ ଡ୍ୟାମେଜ୍ ଥିଲା ଖୋଲିଗଲା, ବମ୍ବେ ଖୋଲିଗଲା, ଦିଲ୍ଲୀ ଖୋଲିଗଲା, ମାଡ୍ରାସ ଖୋଲିଗଲା, କେବଳ କେରଳଟା ଯେଉଁ ଟିକେ ଅଛି ସେଥିରେ ଆମର କିଛି ଆସ ନାହିଁ। ଆମ ଏ 5ଟା ଜିଲ୍ଲାକୁ କଡ଼ାକଡ଼ି କରନ୍ତୁ, ବଜାର ଖୋଲି ଦିଅନ୍ତୁ, ଫ୍ରି କରିଦିଅନ୍ତୁ, କାରଣ ସେବାୟତମାନେ ମରିଗଲେ ସେଠ ପଠାଇ, ପ୍ରତ୍ୟେକ ଧର୍ମ ଅନୁଷ୍ଠାନ, ମସଜିଦ, ଚର୍ଚ୍ଚ, ବୁଦ୍ଧ ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଯେତେ ଗାଁ ଗହଳି ମନ୍ଦିର ସବୁ ଖୋଲି ଦିଅ, ସେବା ଲୋକେ କରନ୍ତୁ, ପୂଜାରୀମାନେ 2 ପଇସା ପାଆନ୍ତୁ, ବଞ୍ଚନ୍ତୁ, ଲୋକଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଆଣନ୍ତୁ, ସବୁ ଫ୍ରିଡମ୍ କରିଦିଅ, ଫ୍ରି କରିଦିଅ, କିନ୍ତୁ ମାର୍କେଟ ଆଠଟା ପର୍ଯ୍ୟନ୍ତ ଖୋଲ।